ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ କରନ୍ତି। ସେ କେବେ କାହାର ଅମଙ୍ଗଳ ଚିନ୍ତା କରନ୍ତି ହିଁ ନାହିଁ। ଆଜି ଗୋଟେ ଛୋଟିଆ କଥାଟେ କହିବି। 2011 ମସିହା କଥା। ମୁଁ ସେତେବେଳେ ଗୋଟେ ସର୍ଭେ ସଂସ୍ଥାରେ କାମ କରୁଥାଏ। ମତେ ମାଲକାନଗିରି ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଦିଆଯାଇଥିଲା। କୋରାପୁଟରେ ମୁଁ 5 ଦିନ କାମ କରିବି ଆଉ 5 ଦିନ ମାଲକାନଗିରି ଦିନେ କାମ କରିବି। ପ୍ରଥମ 5 ଦିନ କୋରାପୁଟ ପାଇଁ ନେଇଗଲି। ଏଇ କୋରାପୁଟରେ କାମ ସାରି ତାପରେ ମାଲକାନଗିରି ଯିବି। କୋରାପୁଟରେ 4 ଦିନ କାମ କରିଦେଲି। ଭାରି ଖୁସିରେ ଖୁସିରେ ପଳେଇଲା। ପଞ୍ଚମୀ ଦିନ ସକାଳୁ ବର୍ଷା ପବନ ଲାଗି ରହିଲା, ଘରୁ ବାହାର କରିଦେଲାନି। ଏମିତି ଯେତେବେଳେ ସମୟ ଗଡ଼ିଗଲା, 2ଟା 3ଟା ବାଜିଗଲା, ମତେ ଭାରି ରାଗ ହେଇଗଲା ଆଉ ଭଗବାନଙ୍କ ଉପରେ ବହୁତ ଗାଳି କଲି। ହେ ଭଗବାନ, ତମେ ମତେ କାହିଁକି ଏତେ କଷ୍ଟ ଦଉଛ? ତମେ ବଡ ନିଷ୍ଠୁର। ଯାହା ପାଇଲା ମନକୁ ତାହା କହିଗଲି ଏବଂ ମନ ଦୁଃଖରେ ସେ ଅତିଥି ଭବନ ଭିତରେ ଶୋଇଗଲି। 4ଟା ବାଜିଲା, ହଠାତ୍ ମୋ ଫୋନ ବାଜି ଉଠିଲା ଆଉ ସେପଟୁ ମୋ ମିସେସ୍ କହିଲେ, "ବାପାଙ୍କ ଦେହ ଖରାପ, ତମେ ଶୀଘ୍ର ଆସିକି ପହଞ୍ଚ।" କାହିଁକି ନା ଛୋଟ ଛୋଟ ପିଲା ଦିଟା ଆଉ ମୁଁ ତାଙ୍କୁ ନେଇକି କୁଆଡେ ଯିବି? ମୁଁ ସାଙ୍ଗେ ସାଙ୍ଗେ ଲଗେଜ ପ୍ୟାକ୍ କରି ଷ୍ଟେସନ ପାଇଁ ଦୌଡ଼ିଗଲି। ଅଟୋ ଧରି ମୁଁ ଷ୍ଟେସନରେ ପହଞ୍ଚିଲି ଆଉ ଷ୍ଟେସନରେ ଗୋଟେ ଜେନେରାଲ ଟିକେଟ କଲି। ପ୍ଲାଟଫର୍ମରେ ବସିଥାଏ, ଟ୍ରେନକୁ ଅପେକ୍ଷା କରିଥାଏ। ସେତିକିବେଳେ ଭଗବାନଙ୍କୁ ଜୋରସୋରରେ ଡାକୁଥାଏ, "ପ୍ରଭୁ, ଯାହା କହିଛି ଭୁଲ କହିଛି, ମତେ କ୍ଷମା କର ଆଉ ମତେ କେମିତି ଭଲରେ ଭଲରେ ନେଇ ଭୁବନେଶ୍ୱରରେ ପହଞ୍ଚେଇ ଦିଅ।" ଏ କଥା ଭାବୁଥାଏ, ଠିକ ସେଇ ସମୟରେ ଟ୍ରେନ ଆସିକି ପହଞ୍ଚିଲା। ମୁଁ ଟ୍ରେନରେ ଚଢିଗଲି। ଦେଖିଲି ଲୋକ ପୁରା ଭର୍ତ୍ତି ହେଇଛନ୍ତି, କେଉଁଠି ଟିକେ ହେଲେ ବି ଜାଗା ନାହିଁ। ହଠାତ୍ ଜଣେ ଲୋକ କହିଲା, "ସାର୍, ଆପଣ କଣ ଭୁବନେଶ୍ୱର ଯିବେ?" ମୁଁ କହିଲି, "ଆଜ୍ଞା।" "ନା, ମୁଁ ବି ଭୁବନେଶ୍ୱର ଯିବି। ଆପଣ ବସନ୍ତୁ, ମୁଁ ଟିକେ ବାଥରୁମ ଆସୁଛି, ସାଙ୍ଗ ହେଇକି ଯିବା।" ଆଉ ମୁଁ ତାପରେ ଭାବିଲି, କିଛି ସମୟ ତ ମତେ ରେଷ୍ଟ ମିଳିଗଲା ନା, ତେଣୁ ମୁଁ ତାଙ୍କରି ଜାଗାରେ ବସିଗଲି। ଏମିତିକି ମୁଁ ଆସି ଭୁବନେଶ୍ୱର ପହଞ୍ଚିଲା ପର୍ଯ୍ୟନ୍ତ ସେ ଲୋକକୁ ଆଉ ଦେଖିବାକୁ ପାଇଲିନି। ଆଉ ମନେ ମନେ ଭାବୁଥାଏ, ସେ ମତେ ସିଟଟା ଦେଇକି ଆଉ କୋଉଠି ବସେଇ ଗଲେ କି? ମାତ୍ର ଭୁବନେଶ୍ୱର ପହଞ୍ଚିଲା ପରେ ବି ଯାକୁ ଯେତେବେଳେ ନ ଦେଖିଲି, ମୋ ଭାବନା ଭାବନାରେ ରହିଗଲା। ଆଉ ମୁଁ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ବାପାଙ୍କୁ ଧରି ହସ୍ପିଟାଲ ଗଲି। ହସ୍ପିଟାଲରେ 5-6 ଦିନ ହସ୍ପିଟାଲରେ ରହିଲି ଆଉ ବାପାଙ୍କୁ ଭଲ କରି ଘରକୁ ଧରିକି ଆସିଲି। ଦିନେ ସନ୍ଧ୍ୟାବେଳେ ମୁଁ ପିଲାମାନଙ୍କ ସହିତ ବସିଥାଏ। କହିଲି, "ପୁଅରେ, ମୋ ସାଙ୍ଗରେ ଏମିତି ଏମିତି କାହିଁକି ହେଲା? ମୁଁ ଗୋଟେ କାମଟେ କମ୍ପ୍ଲିଟ୍ କରିପାରିଥିଲି, କିନ୍ତୁ କରିପାରିଲିନି। ଆଉ ଭୁବନେଶ୍ୱର ଆସିବା କଥା, ଏମିତି ଗୋଟେ ଲୋକ ମତେ ସିଟ୍ ଦେଲା ଆଉ ମୁଁ ତାକୁ ପାଇଲିନି।" ମୋ ପୁଅ ସେଠି କହିଲା, "ବାପା, କଥାରେ ଅଛି ପରା, ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ କରିବେ। ଯଦି ଆପଣ ସୁନାବେଡ଼ା ପଳେଇଥାନ୍ତେ, ତାହେଲେ ଆପଣ କୋରାପୁଟ ଆସିପାରିନଥାନ୍ତେ। ଆଉ କୋରାପୁଟ ନ ଆସିପାରିଥିଲେ ଆପଣ ଭୁବନେଶ୍ୱର ଆସିପାରିନଥାନ୍ତେ। ଆଉ ଭୁବନେଶ୍ୱର ନ ଆସିପାରିଥିଲେ ଆପଣ ବାପାଙ୍କୁ କେମିତି ଭଲ କରିଥାନ୍ତେ? ତେଣୁ ଭଗବାନଙ୍କର ଇଚ୍ଛା ଅଛି, ଆପଣ କୋରାପୁଟରୁ ଯିବେନି ସୁନାବେଡ଼ା, କୋରାପୁଟରେ ରହିବେ।"